ହାଇ ହ୍ୟାଲୋ ନମସ୍କାର, ମୁଁ ଯଶବନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତ ପୁଣି ଗୋଟେ ଇନଫର୍ମେଟିଭ୍ ଅପଡ଼େଟ୍ ଭିଡ଼ିଓରେ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆପଣମାନଙ୍କର ନର୍ସିଂର ସବୁ ନର୍ସିଂ କୋର୍ସର ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ବା ସ୍ପଟ୍ ରାଉଣ୍ଡ ଆଲଟମେଣ୍ଟ ରିଗାର୍ଡିଂ ରହିବ। ଓକେ, ବହୁତ ପିଲାମାନଙ୍କ ଡାଉଟ୍, ବହୁତ ପିଲାମାନେ ମେସେଜ୍ କଲ୍ କରୁଛନ୍ତି କି ଆମର ସ୍ପଟ୍ ରାଉଣ୍ଡ କେମିତି ହେବ ବା ସ୍ପଟ୍ ରାଉଣ୍ଡ ସିଲେକ୍ସନ୍ କେମିତି ହେବ, ସ୍ପଟ୍ ରାଉଣ୍ଡ ଆମର କ'ଣ ଆଡ଼ମିସନ୍ ପୂର୍ବରୁ ଆସିବ କି ନା, ଆଡ଼ମିସନ୍ରେ ଯଦି ଆମେ ଆଡ଼ମିସନ୍ରେ ପାର୍ଟ ଆମେ ନେଉଛୁ ବା ଆଡ଼ମିସନ୍ ଆମେ ଗୋଟେ କଲେଜରେ କରୁଛୁ, ତାପରେ ବି ଆମେ କ'ଣ ଯେଉଁଟାକି ରହିଲା ସ୍ପଟ୍ ରାଉଣ୍ଡ ପାଇଁ ଆପ୍ଲାଏ କରିପାରିବୁ କି, ସ୍ପଟ୍ ରାଉଣ୍ଡ କେବେ ଆସିବ, ଏସବୁ ରିଗାର୍ଡିଂ ଆଜିର ଡାଉଟ୍ ଭାବୁଛି ସମସ୍ତଙ୍କର କ୍ଲିୟର୍ ହେବ। ତ ନିଶ୍ଚିନ୍ତ ପୁରା ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ, ଆଉ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ ଭାଲ୍ୟୁବୁଲ୍ କମେଣ୍ଟ ଦେଇକି ଯିବେ। ଓକେ, ଦେଖନ୍ତୁ ଆପଣମାନଙ୍କୁ କହି ରଖୁଛି, ମନେ ରଖନ୍ତୁ ଆପଣଙ୍କର ମେନ୍ଲି 4 ରାଉଣ୍ଡ ହୁଏ। ଓକେ, ନର୍ସିଂ ଆଡ଼ମିସନ୍ରେ କ'ଣ ଆପଣ ଜାଣିଥିବେ, ଫାର୍ଷ୍ଟ ରାଉଣ୍ଡ ହେଲା, ସେକେଣ୍ଡ ରାଉଣ୍ଡ ହେଲା, ଥାର୍ଡ଼ ରାଉଣ୍ଡ ହେଲା। ଥାର୍ଡ଼ ରାଉଣ୍ଡ ପରେ ପ୍ରାୟ ସବୁକିଛି ସରିଯାଏ ଆଲଟମେଣ୍ଟ। ଓକେ, କିନ୍ତୁ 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 ଆଉ ଗୋଟେ ଯେଉଁଟାକି ଥାଏ ଆମର ସ୍ପେଶାଲ ରାଉଣ୍ଡ ବା ଯେଉଁଟାକି ଆମେ ସ୍ପଟ୍ ରାଉଣ୍ଡ ବୋଲି କହିଥାଉ, ସେଇଟା ଆପଣଙ୍କର ଏଇ 3 ସରିବା ପରେ, ଆଉ ମନେ ରଖନ୍ତୁ ଏଇ 3 ସରିବା ପରେ ପ୍ଲସ୍ ଆପଣଙ୍କର ଆଡ଼ମିସନ୍ ଡେଟ୍ ଓଭର୍ ପରେ। ଓକେ, ଆଡ଼ମିସନ୍ ଡେଟ୍ ଓଭର୍ ପରେ ହିଁ ଆପଣମାନଙ୍କର ଆସେ ସ୍ପଟ୍ ବା ଆପଣଙ୍କର ସ୍ପେଶାଲ ରାଉଣ୍ଡ। ଓକେ, ତ ଆମର ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ ଆମର କ୍ୟାଲେଣ୍ଡର ଅନୁସାରେ ଆମର ପିଲାମାନେ ଆଡ଼ମିସନ୍ କରିବା ପାଇଁ କେବେ ଯିବେ ନା 19-25। ଓକେ, 19-25 ଯିବେ, ତା ମାନେ ଆପଣମାନେ ଭାବି ନିଅନ୍ତୁ 19-25 ତାରିଖ ଭିତରେ ଜମା ବି ସ୍ପଟ୍ ରାଉଣ୍ଡ ଆସିବାର ଚାନ୍ସ ନାହିଁ। ଓକେ, ବା ଜମା ବି ଆସିବ ନାହିଁ, ବୁଝିହେଲା। ତ 19-25 ଭିତରେ ଆମର ଆଡ଼ମିସନ୍ କରିବାର ଅଛି। ମନେ ରଖନ୍ତୁ ଆଡ଼ମିସନ୍ ପିଲା ବି ସ୍ପଟ୍ ରାଉଣ୍ଡରେ ଭାଗ ନେଇପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ଆପଣମାନଙ୍କର ସ୍ପଟ୍ ରାଉଣ୍ଡ କେବେ ଆସିବ ନା, ଦେଖନ୍ତୁ ଆମେ ଯଦି ପୂର୍ବ 2-3 ଦେଖିବା, ଆନାଲିସିସ୍ କରିବା, ପୂର୍ବ 2-3 ପାଖାପାଖି 7-8 ପାଖାପାଖି ଗ୍ୟାପ୍ ରହିଛି, ଯେଉଁଟାକି ଆଡ଼ମିସନ୍ ଆଉ ଆପଣଙ୍କର ଆଡ଼ମିସନ୍ ପରର ଡେଟ୍ ବା ଆଡ଼ମିସନ୍ ସରିବାର ଡେଟ୍ ଆଉ ଆପଣଙ୍କର ସ୍ପଟ୍ ରାଉଣ୍ଡର ଡେଟ୍। ଓକେ, ତ ଆମେ ଯଦି ଦେଖିବା ଆମର 25 ଅକ୍ଟୋବରରେ ସରିବ କ'ଣ ଆପଣଙ୍କର ଆଡ଼ମିସନ୍, ତାପରେ ଆମେ ଯଦି 7-8 ନେବା, 7-8 ନେବା, ତ ଆପଣଙ୍କର ପାଖାପାଖି 3-4 ନଭେମ୍ବର। ଓକେ, ଭାବି ନିଅନ୍ତୁ ଆପଣଙ୍କର 4 ନଭେମ୍ବରରୁ, ଓକେ, 4 ନଭେମ୍ବରରୁ 10 ନଭେମ୍ବର ଆପଣଙ୍କର ସ୍ପଟ୍ ରାଉଣ୍ଡ ଆଡ଼ମିସନ୍ ଆସିବା ପାଇଁ ଯାଉଛି। ଓକେ, ଗ୍ୟାରେଣ୍ଟି ସହିତ ଏଇ ଡେଟ୍କୁ ଆପଣମାନେ ନୋଟ୍ କରି ରଖନ୍ତୁ, 4-10 ନଭେମ୍ବର ଭିତରେ ଆପଣମାନଙ୍କର ଆସିବାକୁ ଯାଉଛି ସ୍ପଟ୍ ରାଉଣ୍ଡ ଆଡ଼ମିସନ୍ ବା ସ୍ପଟ୍ ରାଉଣ୍ଡ ରିଗାର୍ଡିଂ ଯାହା ବି ସବୁ ଅପଡ଼େଟ୍ ଆସିବା ପାଇଁ ଯାଉଛି। ଓକେ, ତ ଆପଣମାନେ କହିବେ କି ସ୍ପଟ୍ ରାଉଣ୍ଡରେ କେଉଁମାନେ ଭାଗ ନେବେ, ସ୍ପଟ୍ ରାଉଣ୍ଡର ପ୍ରୋସେସ୍ କ'ଣ, ସ୍ପଟ୍ ରାଉଣ୍ଡରେ ଆମେ କ'ଣ କରିବାକୁ ହେବ, ଆମେ ଆଡ଼ମିସନ୍ ବି ଯଦି କରିଛୁ ଆମେ ଆପ୍ଲାଏ କରିପାରିବୁ କି। ହଁ, ଆଡ଼ମିସନ୍ ଯଦି ଯେଉଁ ପିଲାମାନେ ବି ଏଇ ଯେଉଁ 19-25 ଭିତରେ କରିଛନ୍ତି, ଓକେ, ସେମାନେ ବି ମଧ୍ୟ ସ୍ପଟ୍ ରାଉଣ୍ଡରେ ଭାଗ ନେଇପାରିବେ। ଓକେ, ତା'ର ରୁଲ୍ସ ଆଉ ରେଗୁଲେସନ୍ ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି, ଦେଖନ୍ତୁ ଏଇଟା ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଏଇଟା ଆମର ପୂର୍ବ ବର୍ଷର, ଓକେ, 23-24 ପାଇଁ ଗୋଟେ ଆସିଥିଲା, ଯେଉଁଟାକି PDF, ଏମିତି ଗୋଟେ PDF ଆସିବ। ଦେଖନ୍ତୁ ଆପଣଙ୍କର କ'ଣ ଏଇଟା ନା, ନୋଟିସ୍ ରିଗାର୍ଡିଂ ଇନ୍ଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍ ଫର୍ ସ୍ପେଶାଲ ରାଉଣ୍ଡ, ଯେଉଁଟାକି ଆମେ ସ୍ପଟ୍ ରାଉଣ୍ଡ ପାଇଁ। ଓକେ, ଦେଖନ୍ତୁ ଏଠି ସବୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି। ଦେଖନ୍ତୁ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି ନା, ସ୍ପେଶାଲ ରାଉଣ୍ଡ କାଉନ୍ସେଲିଂ ଇଜ୍ ସିଡ୍ୟୁଲ୍ ଟୁ ବି ହେଲ୍ଡ ଇନ୍ ଦ ଗଭର୍ଣ୍ଣମେଣ୍ଟ ଭାକାନ୍ସି ସିଟ୍ ଓନ୍ଲି। ମନେ ରଖନ୍ତୁ କେବଳ ଗଭର୍ଣ୍ଣମେଣ୍ଟ ସିଟ୍ରେ ହିଁ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ହୁଏ, ପ୍ରାଇଭେଟ୍ରେ ହୁଏ ନାହିଁ। ଓକେ, ସରିଲା। ଦେନ୍ ଆପଣଙ୍କର ଦ ଏଲିଜିବୁଲ୍ ମେରିଟ୍ ଲିଷ୍ଟ କ୍ୟାଣ୍ଡିଡେଟ୍ ହୁ ହାଭ୍ ସବମିଟେଡ୍ ଦେୟାର ଚଏସ୍ ଆର୍ଲିୟର୍ ଆର୍ ଏଲିଜିବୁଲ୍ ଫର୍ ଦ ରାଉଣ୍ଡ, ତ ଯେଉଁମାନେ ଚଏସ୍ ଫିଲିଂ ଚଏସ୍ ଲକିଂ କରିଥିବେ ସେମାନେ କେବଳ ପାର୍ଟିସିପେଟ୍ କରିପାରିବେ। ଓକେ, ଯଦି ଗୋଟେ ପିଲା କହିବ କି ମୁଁ ଆଉ ଥରେ ଚଏସ୍ ଫିଲିଂ ମୋତେ ଆସିବ କି ନା, ଆଉ ଥରେ ଆସିବ ନାହିଁ। ଯଦି ତୁମର ଫାର୍ଷ୍ଟ ରାଉଣ୍ଡ କି ସେକେଣ୍ଡ ରାଉଣ୍ଡ କି ଥାର୍ଡ଼ ରାଉଣ୍ଡରେ ଆସିନାହିଁ କି କୌଣସି ବି ରାଉଣ୍ଡରେ ଆସିନାହିଁ, ତାହେଲେ ବି ଆସିପାରେ। ନହେଲେ ଯଦି ବି ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ରାଉଣ୍ଡରେ ଆସିଥାଏ, ତାହେଲେ ବି ଯଦି ତୁମେ ଅପଗ୍ରେଡେସନ୍ କରିବା ପାଇଁ ଚାହୁଁଥାଉ, ତାହେଲେ ବି ମଧ୍ୟ ଆସିପାରେ। ଓକେ, ବୁଝିହେଲା। ଅଲ୍ ଦ ଭାକାନ୍ ସିଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ଇନ୍ଷ୍ଟିଚ୍ୟୁସନ୍ ୱିଲ୍ ବି କନ୍ସିଡର୍ଡ ଆଜ୍ ୟୁ ଆର୍ ଅର୍ ଜେନେରାଲ ସିଟ୍, କିଛି ଅସୁବିଧା ନାହିଁ, ସେଇଟା ଜେନେରାଲ ସିଟ୍ ହିସାବରେ କାଉଣ୍ଟ ହେବ ବା ସେଇ ହିସାବରେ ମାର୍କ ଯିବ। ଏସ୍ସି ଏସ୍ଟି ପିଲା ବି ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଗୋଟେ ଅପ୍ସନ୍ ଆସେ, ସେ ଅପ୍ସନ୍ଟା ଲଗ୍ଇନ୍ କଲା ପରେ ଯଦି ତୁମର ଆଉଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। ତାପରେ ଦେୟାର୍ ୱିଲ୍ ବି ଆନ୍ ଅପ୍ସନ୍ ଫର୍, ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଏଇ ଅପ୍ସନ୍ ଗୋଟେ ଆସିବ, ତୁମେ ଯେତେବେଳେ ଲଗ୍ଇନ୍ କରିବ ତୁମ ଆପ୍ଲିକେସନ୍ ଆଇଡ଼ି ଆଉ ପାସୱାର୍ଡ଼ ଦେଇକରି, ତାପରେ ଯାଇ ତୁମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ସେ ଗୋଟେ ସିମ୍ପଲ୍ ଗୋଟେ ଜିନିଷ ଆସିବ, ମୁଁ ଆପଣଙ୍କୁ ବି ଅପଡ଼େଟ୍ କରେଇବି। ଦେନ୍ ଦେଖନ୍ତୁ, ଇଫ୍ ଦ କ୍ୟାଣ୍ଡିଡେଟ୍ ଡଜ୍ ନଟ୍ ସିଲେକ୍ଟ ହିଜ୍ ଅର୍ ଅପ୍ସନ୍ ୱିଦିନ୍ ଦ ଷ୍ଟିପୁଲେଟେଡ୍ ଟାଇମ୍, ଦେନ୍ ତୁମକୁ ଯଦି ଟାଇମ୍ ଯେଉଁ ଦେଇଥିବ ଏତିକି ଟାଇମ୍ ଭିତରେ କରିବା ପାଇଁ, ଯଦି ଟାଇମ୍ ବା ଯେଉଁ ଡେଟ୍ ଦେଇଥିବ ଏତିକି ଡେଟ୍ ଭିତରେ କନ୍ସେଣ୍ଟ ଦେବା ପାଇଁ, ଯଦି ତୁମେ ସ୍ପଟ୍ ରାଉଣ୍ଡ ପାଇଁ ନ ଦିଅ, ତାହେଲେ ତୁମେ ଆପ୍ଲାଏ କରିପାରିବ ନାହିଁ। ଦେନ୍ ୱାନ୍ସ କ୍ୟାଣ୍ଡିଡେଟ୍ ଏକ୍ସରସାଇଜ୍ ଦ ଚଏସ୍ ଇଟ୍ କ୍ୟାନ୍ ବି ଚେଞ୍ଜ। ଓକେ, ତ ତୁମେ ଯଦି ଥରେ ବାଛୁଛ ଆଉ ଚେଞ୍ଜ ହୋଇପାରିବ ନାହିଁ। କନ୍ସେଣ୍ଟ ଫର୍ ଅପଗ୍ରେଡେସନ୍ ଇନ୍ ଦିସ୍ ସ୍ପେଶାଲ ରାଉଣ୍ଡ ଇଜ୍ ଫର୍ମ ଆଣ୍ଡ ଫାଇନାଲ୍। ତ ଯଦି ତୁମର
जदि तुम मनकर जोटा कि फास्ट गोटे चॉइस आसी जोटा कि दुई नंबर चॉइस रे तो तुम केवल फास्ट चॉइस रे ही आसीबार चांस अच्छी ओके बा उपरे ही आसीबार चांस अच्छी मन रखु गोटे पिला जदि फास्ट चॉइस रे किछि भी कॉलेज पाई देन सी आउ कंसेंट दे पार ना जो स्पॉट राउंड रे भाग नहीं पार ना जदि से फास्ट चॉइस रे तार पाई फास्ट अलॉटमेंट रे नुह फास्ट चॉइस रे बा फास्ट सिलेक्शन कॉलेज रे जोटा कि जदि से पाई ओके बुझीगला देन द कैंडिडेट आर एडवाइज टू वेरी केयरफुली जोटा कि सब देदेज आउसमी किसी अपडेट ना द कैंडिडेट हु आर हाँ ये देखते गोटे पॉइंट दे ड्यूरींग दिस राउंड द कैंडिडेट हु आर अपग्रेडेड टू गवर्नमेंट इन्यूशन फ्रम प्रिवियसली एडमिटेड प्राइवेट इन्यूशन एंड डिपोजिटेड फ्री बिफोर द प्राइवेट इन्यूशन द प्रिंसिपाल अफ द कन्वेनर प्राइवेट नर्सींग इन्यूशन विल हाव टू रिफंड द डिफरेन्सील फी आज आप्लिकेबुल तो कौन कहला ना तुम जदि मनकर आगुरी गोटे प्राइट्रे होता तुम स्पॉट राउंड जो अप्लाई कल तापर तुम गवर्नमेंट रे तो गवर्नमेंट रे जेहेतु तुम्हें प्राइवेट रे जो सब भी फीस दे ठीक अच्छे से पैसा जदि तुम ये स्पॉट राउंड गवर्नमेंट रे ताले से तुमको प्राइवेट वाला रिफंड करने को बाध्य रिफंड ही करेंगे ओके गोटे किसी गोटे चार्जेस जोटा कि बहुत कम टाँग 5,000 2,000 ये गोटे काटिकी आज जहाँ सब रिफंड करती ओके बुझीगला देन देखु देन आपंकर गोटे लिस्ट आसो कौटि केण फांका अच्छी यहाँ मन रखु एडमिशन पर ही ये सब प्रोसेस आरंभ हबो ओके देन देखु ये सब प्रोसेस आपण देखु एएनएम्रे आर वर्ष देखु एएनएम्रे 86 सीट फांका थिला ओके से भाव बीएससी नर्सिंग रे देखु बीएससी नर्सिंग रे आपर 20 सीट फांका थिला ओके ओके गोटे मिनिट हाँ बीएससी नर्सिंग रे देखु 20 सीट फांका थिला सबुति देखु एससीब्रे भी एससीब्रे तो जीरो फांका थिला देखो ये सब तुमको डायरेक्ट कॉलेज अनुसार भी आसी जाए बेले बेले ओके तो ये सब लिस्ट भी भावुँ ए वर्ष भी आसो से भाव देखु पोस्ट बेसिक पीबीबीएससी 16 भी फांका थिला तो पिला जदि किसी भी भूल जुगुर किसी भी जब प्रोब्लेम जुगुर से एडमिशन न करती तो एमती ही बाहर देखो एमएससी नर्सिंग रे भी सेमती बाहर था 23 ओके तो यहाँ केवल कहूँ गवर्नमेंट आउ बाहर ना पीबी डिप्लोमा तो बहुत पिला कम करती 128 भाकांट थी ओके तो कही रखुच्छी एटा केवल गवर्नमेंट आसो आउ भाकांट लिस्ट 100% आसे कितु जदि मन रखु एडमिशन जदि एडमिशन केबे भी सब पिला ठीक से करती ना ठीक अच्छे मोर मन कर गोटे कॉलेज हो मोर से कॉलेज जबार इच्छा ना कि मोर अलग कौन जिनस को अलग कौन जगह किसी मानते सुविधा हो जाए अलग मानते अलग कौन मन कर जो नर्सिंग करने चाहिए जो आउ गए तार नीट होगा कि तार अलग सीटी होगा जहाँ भी तो यहाँ पिलाने से कॉलेज एडमिशन करते ना तो से सीटी भाकांट पड़े आई आसे आम स्पेशल राउंड भावुँची आपर जहाँ भी डाउट था स्पेशल राउंड रिगार्डिंग सबकि अपडेट आपने यही स्पेशल राउंड हम वेट करूँ आपंकर एडमिशन पर ही स्पेशल राउंड आसो एडमिशन जो मैंने कर सारी भी गवर्नमेंट जो रहा स्पॉट राउंड में भाग नहीं पारे ठीक अच्छे तो भावुँची निश्चिंत भिडियो इनफर्मेटिव लगी जदि इनफर्मेटिव लगी सांगसाथी सब ग्रुप निश्चिंत समस्त रिक्वेस्ट कि समस्त सेयार करूँ यहाँ गोटे इंपोर्टेंट भिडियो समस्त टी जानतु जन जन पिला भावुँ कि आम थर्ड राउंड में एडमिशन न करी थर्ड राउंड में तो आम आस जो राउंड आसू आम स्पॉट राउंड रहीजु सेमती जमा भी हम नहीं एडमिशन करनी तुम से कॉलेज रे इच्छा थाए ओके तो ठीक अच्छे आज ये अपडेट था नेक्स्ट देखा पुणी एमती गोटे इंटरेस्टिंग अपडेट भिडियो सहित आज रही जय जगन्नाथ।